ସରକାରଙ୍କ ପାଖରେ ଗ୍ରାମୀଣ ରାସ୍ତାର ଉନ୍ନତିକରଣ ପାଇଁ ବିଭିନ୍ନ ଯୋଜନାମାନ କାର୍ଯ୍ୟକାରୀ ହେଉଛି। ସେଥିମଧ୍ୟରୁ ପ୍ରଧାନମନ୍ତ୍ରୀ ଗ୍ରାମୀଣ ସଡ଼କ ଯୋଜନା, ତା ସହିତ ଅନେକ ଯୋଜନା ରହିଛି। କିନ୍ତୁ ଦେବଗଡ଼ ଜିଲ୍ଲା ଦନ୍ତାରିଭାଳ ଗ୍ରାମ ପଞ୍ଚାୟତର ଦନ୍ତାରିଭାଳ ଗାଁ ଠାରୁ ବୁନ୍ଦାମନପୁର ଯେଉଁ 5 କିଲୋମିଟର ରାସ୍ତା ଅଛି, ସେହି ରାସ୍ତାର ଅବସ୍ଥା ଅତି ଶୋଚନୀୟ ଅବସ୍ଥାରେ ପଡ଼ି ରହିଛି। ସେଥିପାଇଁ ସେହି ଗାଁରୁ ପଢ଼ୁଥିବା 15 ଜଣ ଛାତ୍ର ଓ ଡାକ୍ତରଖାନା ଆସୁଥିବା ରୋଗୀମାନେ ଏବଂ ଜନସାଧାରଣ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଭାଇ, ଆପଣଙ୍କର ନାଁ କହିଲେ? ଆଜ୍ଞା, ଚକୁନ ଟପ। କେନ୍ ଗାଁରୁ ଆସୁଛନ୍? ଆଜ୍ଞା, ବୃନ୍ଦାବନପୁର। ଆପଣ କାହିଁ ଯାଉଛନ୍? ଆଜ୍ଞା, ହସ୍ପିଟାଲ ଟିକେ ଯାଉଛୁ। କ'ଣ ହେଇଛି? ଆଜ୍ଞା, ଜ୍ୱର। ଏ ରାସ୍ତାର ଅସୁବିଧା ଯେନ୍ ହେଇଛି, ଆଜ୍ଞା, କେମିତି ଅନୁଭବ କଲେ କହିଲେ ଆସୁଛନ୍? ଯେନ୍ ଆଜ୍ଞା, ଯେମିତି ଅନୁଭବ ହେଉଛି, ଆଉ ରାସ୍ତା ବହୁତ ଖରାପ ହେଇଛି, ଆଉ ଆସି ହେଉନି। ଆଜ୍ଞା, ଜ୍ୱର ବୁଖାର ହେଲେ କିଛି ଗାଡ଼ି ବି ଆସୁନି, ଆଉ ସାଇକେଲ ଆଜ୍ଞା ଦେଖୁଛନ୍ତି ବୁହିକିରି ଆସୁଛି। ଆଉ କେତେ କିଲୋମିଟର ଆସିଲେ ନା? ଆଜ୍ଞା, ହେଇଯିବ 5 କିଲୋମିଟର ଖଣ୍ଡେ। ବାବୁ, ତମ ନାଁ କ'ଣ କହିଲ? ତନୁ ରାଜସ। କେତେ କ୍ଲାସ୍ ପଢୁଛ? ନବମ। କେନ୍ ହାଇସ୍କୁଲରେ ପଢୁଛ? ଦନ୍ତାରିବାଳ ହାଇସ୍କୁଲ। କେତେ କିଲୋମିଟର ଯିବା ଆସିବା କରୁଛ? 5 କିଲୋମିଟର। କାଣ ଅସୁବିଧା ହେଉଛି ରାସ୍ତାରେ? ରାସ୍ତା ତ କାଦୁ, ଏମିତି ଯିବା ଆସିବା ହେଉନି, କାଦୁରେ ଖାଲି ସବୁଥିରେ ଗେଲି, ସେ କାଦୁ ଲୋଲ ବଟ ହେଇଯାଉଛି କହୁଥିଲ, ଏମିତି ଯାଉଛୁ ଆଉ। ପଢ଼ାରେ ଅସୁବିଧା ହେଉଛି? ହଁ ହେଉଛି, କଦମ ଡେରି ହେଇଯାଉଛି। ଏ ଭିଡ଼ିଓ କରି ରାଜ୍ୟ ସରକାରଙ୍କୁ ଦେଖାଇବା ପାଇଁ ଚାହେଁ। ଦନ୍ତାରିବାହାଳ ଗ୍ରାମ ପଞ୍ଚାୟତର ଦନ୍ତାରିବାହାଳ ଠାରୁ ବୁନ୍ଦାମନପୁର ଯେଉଁ 5 କିଲୋମିଟର ରାସ୍ତା ଅଛି, ଯଥାଶୀଘ୍ର ମରାମତି କରାଗଲେ ସେହି ଗାଁର ଗ୍ରାମବାସୀ ଏବଂ ପଢ଼ୁଥିବା ଛାତ୍ରଛାତ୍ରୀମାନେ ଉପକୃତ ହେବେ। ତେଣୁ ଦନ୍ତାରିବାହାଳ ଗ୍ରାମ ପଞ୍ଚାୟତର ସରପଞ୍ଚ ଶ୍ରୀମତୀ ସଙ୍ଗୀତା ମୁଣ୍ଡା, ତାଙ୍କ ଫୋନ୍ ନମ୍ବର 9938119852 କଲ୍ କରି ଚାପ ପକାନ୍ତୁ। ମୁଁ ଦାଶରଥୀ ବେହେରା, ବୃନ୍ଦାବନପୁର ଗାଁରୁ, ଦେବଗଡ଼ ଜିଲ୍ଲା, ଓଡ଼ିଶାରୁ, ଇଣ୍ଡିଆ ଅନହର୍ଡ଼ ପାଇଁ।